ଜୟ ଜଗନ୍ନାଥ। ସବୁଦିନ ପରି ଆଜି ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରେକଫାଷ୍ଟର ଗୋଟେ ରେସିପି, ଯାହାର ନାଁ ହେଲା ଚୁଡ଼ା ଉପମା। ୟାକୁ ଆମେ ପହା ମଧ୍ୟ କହିଥାଉ। ପ୍ରଥମେ ଆମେ ଗୋଟେ କରେଇକୁ ଗରମ କରି ସେଥିରେ କିଛି ତେଲ କିମ୍ବା ଘିଅ ଦେଇ କଞ୍ଚା ବାଦାମକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିବା। ଦେଖନ୍ତୁ, ବାଦାମ ଆମର ଏଠି ରେଡ଼ି ହେଇଗଲା। ତାକୁ ଆମେ ଗୋଟେ କଣ୍ଟେନରକୁ ବାହାର କରିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସକୁ। କଞ୍ଚା ଧଣିଆ ଏବଂ ପାନମଧୁରୀକୁ ଆମେ ସେମ୍ କ୍ୱାଣ୍ଟିଟିର ନେଇ ତାକୁ ଆମେ ଦରଛେଚା କରିଦେବା। ଦେଖନ୍ତୁ, ମୁଁ ଏଠି ୟାକୁ ଦରଛେଚା କରି ରେଡ଼ି କରି ରଖିଦେଲି। ଚୁଡ଼ାକୁ ମଧ୍ୟ ପାଣିରେ ଧୋଇକି ସଫା କରିଦେଇଛି। ଚୁଡ଼ାରେ ଆମେ କିଛି ଚିନି ଓ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ମନେ ରଖିବା, ଚୁଡ଼ାକୁ ଆମେ ଏଠି ଭାଙ୍ଗିବାନି, ଚୁଡ଼ା ଆମର ଗୋଟା ରହିବ। ଯଦି ଆପଣ ଭାବୁଛନ୍ତି ହାତରେ ଗୋଳେଇଲେ ଚୁଡ଼ା ଭାଙ୍ଗିଯିବ, ତାହେଲେ ଆମେ ଚାମଚରେ ଗୋଳେଇ ତାକୁ ରଖିଦେବା, ଯାହାଫଳରେ ଚିନି ଲୁଣ ଚୁଡ଼ା ସହ ସେଟ୍ ହେଇଯିବ। ତାପରେ ଆମେ ସେ ଯେଉଁ ବାଦାମ ଭାଜିଥିବା କରେଇରେ କିଛି ଅଳ୍ପ କିଛି ତେଲ ନେବା। ପାନମଧୁରୀ ଏବଂ ଧଣିଆକୁ ଆମେ ଯେଉଁ କୋଟିକି ରଖିଥିଲେ, ତାକୁ ସେଠି ପକାଇ 30 ସେକେଣ୍ଡ ଭାଜି ସେଥିରେ ଆମେ କିଛି ପିଆଜ ପକାଇବା। ପିଆଜକୁ ଦରଭଜା କରିସାରିଲା ପରେ ସେଥିରେ କିଛି ହଳଦୀ ପକାଇବା। ମନେ ରଖିବେ, ଏଠି ହଳଦୀକୁ ଆମେ ପକାଇ ତାକୁ କିଛି ସମୟ ଭାଜିବା, ଯାହାଫଳରେ ଚୁଡ଼ାରେ ହଳଦୀର ସ୍ମେଲ୍ କିଛି ରହିବନି। ଚୁଡ଼ା ପକାଇ ସାରିଲା ପରେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇବା। ଲଙ୍କା ପକାଇ ଦେଇକିନା ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଯଦି ଚାହୁଁଛନ୍ତି ଚୁଡ଼ାରେ ପାଣି ନାହିଁ, ଶୁଖିଯାଇଛି, ତାହେଲେ ଏଠି ଆପଣ ଅଳ୍ପ କିଛି, ଯେମିତିକି 2-3 ଚାମଚ ପାଣି ପକାଇ ତାକୁ କଭର୍ କରି ରଖିଦେବେ ଏବଂ 2 ମିନିଟ୍ ପରେ ତାକୁ ସର୍ଭ କରିବା। ମୋର ତ ରେଡ଼ି ହେଇଗଲା ଏଠି ଚୁଡ଼ା ଉପମା। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଘରେ ଏହାକୁ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ଆପଣଙ୍କୁ ଏହା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ୟାକୁ ଏବେ ଆମେ ସର୍ଭ କରିବା। ପହା ନେଇଗଲି, ଭଜା ହେଇଥିବା ବାଦାମ ନେଇଗଲି, ତା ଉପରେ ଆମେ କିଛି ଟମାଟୋ କେଚପ୍ ପକାଇ ସର୍ଭ କରିଦେଲୁ। Thank you.